ଜୟ ଜଗନ୍ନାଥ, ଜୟ ମା ବାଣୀ, ଜୟ ମା କପିଦେବୀ। ନମସ୍ତେସ୍ତୁ କପିଦେବୀ ପରୀକ୍ଷେ ସହାୟକାରିଣୀ, ସୂକ୍ଷ୍ମ ଦେହି କ୍ଷୁଦ୍ର ରୂପୀ ବିଦ୍ୟାଂ ଦେହି ନମସ୍ତୁତେ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ମୋର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ପରୀକ୍ଷାରେ ଭଲ କରନ୍ତୁ, ମା ସରସ୍ୱତୀ ଆଶୀଷ ପ୍ରଦାନ କରନ୍ତୁ, ଏହା ହିଁ ମୋର କାମନା। ବର୍ଷ ସାରା ପାଠ ନ ପଢ଼ିଥିବା ପିଲାଟିଏ କିପରି ଅସାଧୁତାର ପନ୍ଥା ଆପଣେଇ ପରୀକ୍ଷା ରୂପୀ ସମୁଦ୍ରକୁ ପାର ହେବାକୁ ଚେଷ୍ଟା କରୁଥାଏ, ସେ ସମ୍ପର୍କରେ ଆସନ୍ତୁ ଏକ କ୍ଷୁଦ୍ର କବିତା ଶୁଣିବା, ଯାହାର ଶୀର୍ଷକ ଅଛି କପି ବନ୍ଦନା। ଜୟ ମାଗୋ କପି ଦେବୀ ପକେଟ ବାସିନୀ, ପରୀକ୍ଷା ହଲରେ ସାହା ହେବୁ ମନ ଜାଣି। ଯେଉଁଠାରେ ଯେଉଁ ରୂପେ ତୁହି ମାଗୋ ଥିବୁ, ଧୀରେ ଧୀରେ ଖାତା ତଳେ ଆସି ରହିଯିବୁ। ଅସମୟେ ତୁହି ମାଗୋ ସତର୍କରେ ଥିବୁ, ସୁବିଧା ସୁଯୋଗ ଦେଖି ତୁହି ଦେଖା ଦେବୁ। ନାନା ରୂପେ ତୁହି ମାଗୋ ଜଗତରେ ଖ୍ୟାତ, ତୋର ଗୁଣ ଦେଖି ସାଧୁ ହୋଇବେ ଚକିତ। ଫିତା କରି କାଗଜକୁ କୁଞ୍ଚ କୁଞ୍ଚ କରି, ଆଙ୍ଗୁଳି ସନ୍ଧିରେ ମାଗୋ ଥାଉ ଲୁଚି କରି। ଖାତା ତଳେ ଥାଉ କେବେ ଗୋଡ଼ ତଳେ ଥାଉ, ଚୁପ୍ ଚାପ୍ ଶୋଇ ରହି ସତର୍କେ ଅନାଉ। କେତେ ବହି ଖାତାରୁ ତୁ ଚିରା ହୋଇଯାଉ, କେତେବେଳେ ପାପୁଲିରେ ରହି ଶୋଭା ପାଉ। କେତେବେଳେ ଶୋଭା ପାଉ ଡେସ୍କ ଫାଙ୍କରେ, କେତେବେଳେ ଶୋଭା ପାଉ ପିଅନ ହାତରେ। ତୋ ପ୍ରଧାନ ଶତ୍ରୁ ମାଗୋ ନିରୀକ୍ଷକ ଦଳ, ମଣ୍ଡୁକକୁ ସର୍ପ ପ୍ରାୟେ କରନ୍ତି କବଳ। ତୋତେ ଯଦି ନିରୀକ୍ଷକ ଚେକିଂ କରନ୍ତି, ପିଅନ ତାହାକୁ ନେଇ ଗୁପ୍ତରେ ରଖନ୍ତି। ଯଦି ତୁହି ଥରେ ଅଧେ ଧରା ପଡ଼ିଯାଉ, 2-3 ବର୍ଷ ଯାଏ ଅପମାନ ଦେଉ। ମାନସିକ କରି ମୁହିଁ ଡାକୁଛି ତୁମକୁ, ପରୀକ୍ଷା ସମୁଦ୍ର ଗୋଟି ପାରି କରିବାକୁ।